दूरे रे थाउ जोठी थाउ से गछ मूले थाउ पहाड़ कूले थाउ कि ता बसारे थाउ कटक रे थाउ मालकानगिरी रे थाउ जोठी थाउ भक्त भक्त एठी बसैब ठाकुर को जदि एठी नाही आउ कोठी नाही। नमस्कार, जय जगन्नाथ, जय बराड़ा बालुकेश्वर, जय मंकेश्वरी। समस्त भक्त मानू स्वागत करुच्ची मो यूट्यूब चैनल बराड़ा बालुकेश्वर महिमा। आम आज भिडियो आम आपको देखू जे किपरि गोटे भक्त दूर थे मानसिक कर तार मानसिक संपूर्ण भाव में मनस्कामना पूर्ण बड़ा बालुकेश्वर मंदिर प्रांगण आज भक्तर समावेश बहुत समावेश भक्त मान आज लंबा लाइन लगी दर्शन प्रभु दर्शन भक्त मैंने सब ठियाई आसतु बुली जा मंदिर चतुर्पार्श्वे आउ कथा हेबा भाईना मान सहित नना मान सहित एवं किसी भक्त मान सहित। हरिओम नमः शिवाय, जय बाबा बालुकेश्वर। हर हर महादेव। जय बराड़य मु सेवक नकुल महापात्र उपस्थित समस्त भक्त एवं ये चैनल देखुवा समस्त दर्शक मानक छोटिया निवेदन टे करी। आज बराड़ बालुकेश्वर पीठरे असीम भिड़ आपण सकाल प्रहर देखी आप जापर एवं तो भाई मैंने ये समय आसी समय जी भिड़ अच्छी बाबा कृपा या कहीं क्या डाकती एठी कहीं मन को भी आसती तार जेपर्यंत डोरी न लगी कहीं सेमती मन को आसती तेणु ये आज जिते जन उपस्थित अच्छा समस्ते बराड़र आश्रित एवं समस्ते बराड़र डोरी लगी डकरा आसी क्षेत्र को समस्ते आसीचंती ये हेले कामना लिंग ओडिशा रे आपन गोटे छोटिया संदेश आज देवी। ओडिशा रे जेते शैव पीठ रहिला ये समस्त शैव पीठ ठारू बराड़ बालुकेश्वर स्वतंत्र अन्यतम। काहींकी पचारंतु ना काहींकी बराड़ बालुकेश्वर ये जेते शैव पीठ रहिले कोनोसी स्थान रे मुक्ति मंडप नाही। आपन जे कोनोसी पाप अर्जन कले एई क्षेत्र रे आपन मोचन हेई परिबे। एक दुई नंबर कथा ये हेले कामना लिंग यांको पाखरे जे
ଯେକୌଣସି କାମନା ଅନ୍ତର ସହକାର କରିବେ ଏଇଠୁ ଟଙ୍କା ଦେଲେ ହେବନି, ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିଦେଲେ ହେବନି। ଯଦି ହୃଦୟର ସହକାର ସମର୍ପଣ ହୋଇଛନ୍ତି ତାହେଲେ ଆପଣଙ୍କ କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଇଏ ହେଲେ କାମନା ଲିଙ୍ଗ। 2 ନମ୍ବର କଥା। 3 ନମ୍ବର କଥା, ଏଠି ଯିଏ ବରାଳଙ୍କ ପାଖରେ ଆଶ୍ରିତ, ଯିଏ ଶରଣାଗତ, ସିଏ ଭକ୍ତ କେବେ ଫେରିନି। ଆପଣ 1 ଟଙ୍କା ଖର୍ଚ୍ଚ କରନ୍ତୁ, 1 କୋଟି ଖର୍ଚ୍ଚ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ କୋଟିଏ ଟଙ୍କାର ଆତ୍ମବଳ ସମର୍ପଣ ମନୋବୃତ୍ତି ରଖିଲେ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଆପଣଙ୍କ କାମନା ଏକାନ୍ତରେ ପୂର୍ଣ୍ଣ ହେବ। ହର ହର ମହାଦେବ। ଦୂରରେ ଥାଉ, ଯୋଉଠି ଥାଉ, ସେ ଗଛ ମୂଳରେ ଥାଉ, ପାହାଡ଼ କୂଳରେ ଥାଉ, କି ତା ବସାରେ ଥାଉ, କଟକରେ ଥାଉ, ମାଲକାନଗିରିରେ ଥାଉ, ଯୋଉଠି ଥାଉ ଭକ୍ତ ଏଇଠି ବସେଇବ ଠାକୁରଙ୍କୁ। ଯଦି ଏଇଠି ନାହିଁ ଆଉ କୋଉଠି ନାହିଁ। ଯଦି ଏଇଠି ଅଛି ଶିବଙ୍କୁ ଯଦି ସେ ହୃଦୟରେ ବସେଇଛି ଆଉ ତାହେଲେ କ'ଣ ଦରକାର? ଇଏ ବ୍ରହ୍ମାଣ୍ଡ ବିଶ୍ୱର ଯେତେ ରୋଗ, ଯେତେ ବ୍ୟାଧି, ଯେତେ ସବୁ ଅସୁବିଧା ରହିଲା, ଇଏ ସମସ୍ତଙ୍କର ମୂଳ କାରକ ହେଲେ ଶିବ। ତେଣୁ ଯଦି ଶିବଙ୍କ ପାଖରେ ଭକ୍ତ ସମର୍ପଣ ପଡ଼େ ତାହେଲେ ଆଉ ତାର କିଛି ଦୁନିଆର କୌଣସି ଶକ୍ତି ତାର କିଛି କ୍ଷୁର୍ଣ୍ଣ କରିପାରିବନି। ଏହା ସତ୍ୟ ତ୍ରିବାର ସତ୍ୟ। ଦେଖନ୍ତୁ, କହିବାକୁ ଗଲେ ଏଠି ଆପଣ ଗୋଟେ ପୂଜାରେ କୋଟିଏ ଟଙ୍କା ଖର୍ଚ୍ଚ କଲେ ବି ଠାକୁରଙ୍କ ପାଇଁ ନିଅଣ୍ଟ। କାହିଁକି ନା ଆପଣ ଯଦି ମନରୁ 2 ଟଙ୍କା ବି ଠାକୁରଙ୍କ ପାଇଁ ଖର୍ଚ୍ଚ କରିବେ ସେଇଟା ହେଉଛି ବହୁତ ବଡ଼ ଆପଣଙ୍କ ପାଇଁ। ନନା ଅଛନ୍ତି ଆପଣଙ୍କ ଉପରେ ଛାଡ଼ିଦେବେ, ଆପଣ କେତେ ପସନ୍ଦ ନନା କହିବେ ଆପଣଙ୍କର ସ୍ୱ ଇଚ୍ଛାରେ ଆପଣ 10 ଟଙ୍କା ଖର୍ଚ୍ଚ କରିପାରିବେ, 100 ଟଙ୍କା ଖର୍ଚ୍ଚ କରିପାରିବେ, 1500 ଟଙ୍କା ଖର୍ଚ୍ଚ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଯଦି କହିବେ ଆମେ ଅଧିକ କରିବାକୁ ଚାହୁଁଛୁ, ନନାକୁ ମନା କରିବେ କି? ନନା କରିବେ। 21 ଦିନ ସେଇ ପଇସାଟାକୁ ଡିଭାଇଡ଼ ହେଇକି, ମନେକର ଦିନକୁ ଆପଣ 100 ଟଙ୍କା ଲେଖେ ଖର୍ଚ୍ଚ କରୁଛନ୍ତି, 21 ଦିନକି 2100 ଟଙ୍କା ଲାଗୁଛି ନର୍ମାଲ ପୂଜାଟା ଆମର। ଯଦି ଆପଣ ଅଧିକ ଚାହିଁବେ ବି କରିବା ପାଇଁ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଠାକୁରଙ୍କ ଉପରେ ଭରସା ବିଶ୍ୱାସ ରହିବା ଦରକାର। ବୁଝିପାରୁଛନ୍ତି ତ? ଏତିକି ଠାକୁରଙ୍କର ରହୁଛି, ଆଉ କ'ଣ। ଆଗରୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଏଠି ଆସିକି ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି ଜମା। ଆଉ ଥରେ ନେକ୍ସଟ ଟାଇମ୍ ଆସିଛୁ। ଭୁଲି ଯାଉଛୁ। ହଁ, ବହୁତ ଖୁସି ଲାଗୁଛି। ବହୁତ ବିଶ୍ୱାସ ରଖିକି ତ ଆସିଛୁ। ସାଥିରେ 2 ପୁଅ, ସ୍ୱାମୀ। ଭଲ ଲାଗୁଛି, ବାବାଙ୍କୁ ଦେଖିକି ଭଲ ଲାଗୁଛି। ଆଉ ଠାକୁରଙ୍କୁ ମାଗିଲି ମୁଁ ଯେମିତି ବଡ଼ ହେଲେ ଗୋଟେ ଭଲ ଆକ୍ଟର ହେବି। ଆକ୍ଟର ହେବାକୁ ବହୁତ ଇଚ୍ଛା, କଳାକାର ହେବାକୁ। କ'ଣ ନାଚ ଗୀତ ଆସେ? ହଁ, ମୋତେ ଆକ୍ଟିଂ ଭଲ ଆସେ। ପାଠ ପଢ଼ୁଛ ଟି ମନ ଦେଇ? ଠାକୁରଙ୍କୁ ସବୁ ମାଗିଲ? ହଁ। ତମେ କ'ଣ ହେବାକୁ ଚାହୁଁଛ? ମୁଁ ପୋଲିସ ହେବା ପାଇଁ ଚାହୁଁଛି। ବାବାଙ୍କୁ ମାଗିଲ? ପାଠ ପଢ଼ିଲେ ତ ପୋଲିସ ହେବ। କ'ଣ ଠାକୁରଙ୍କୁ କହିଲ? ଠାକୁରଙ୍କୁ କହିଲି ମୁଁ ବଡ଼ ହେଲେ ଯେମିତି ପୋଲିସ ହେବି। ପୋଲିସ ହେବାକୁ ବହୁତ ଇଚ୍ଛା। ପୋଲିସ ହେଲେ ଆମକୁ ଧରିକି ବାନ୍ଧିବ ବୋଧେ ଆଉ। ଆମେ ଆଜ୍ଞା ପୁରୀରୁ ଆସିଥିଲୁ। ଠାକୁରଙ୍କର ନାଁ ବହୁତ ବିଖ୍ୟାତ। ଠାକୁର ଆଡ଼ୁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା ଚାରିଆଡ଼ୁ ଲୋକ ଆସୁଛନ୍ତି ବି। ଠାକୁରଙ୍କର ଆଜି ବି ତମେ ଆପଣ ଦେଖୁଥିବେ କେମିତି ଭକ୍ତ ଅଛନ୍ତି। ସଂକ୍ରାନ୍ତିରେ ବି ବହୁତ ଲୋକ ହୁଅନ୍ତି, ଆଉ ଅଲଗା ବେଳେ ବି ବହୁତ ଠାକୁରଙ୍କ ପାଖରେ ଲୋକ ହେଉଛନ୍ତି। କେମିତି ଲାଗୁଛି ଏଠିକି ତ ଆସିଲେ, ଠାକୁରଙ୍କ ପାଖକୁ ତ ଆସିଲେ ଆନନ୍ଦମୟ ଲାଗିବ। ଆଉ କେବେ କ'ଣ ମାନସିକ ରଖିଥିଲେ? ନା, ମୁଁ ଠାକୁରଙ୍କ ପାଖରେ କେତେବେଳେ ଫଳ ଆଶା କରିକି ଆସେନି। ଠାକୁରଙ୍କୁ ଯେତିକି ଡାକିବା ଭକ୍ତିରେ। ଆଜ୍ଞା। ଆସିଥିଲେ? ଆମେ ନୟାଗଡ଼ ଭାପୁରରୁ ଆସିଛୁ। ଠାକୁରଙ୍କ ପାଖକୁ ଆସିଛୁ ମାନସିକ ରଖିକି। ସେ ଭୋଳା ବାବା, ସେ ବରାଳି ବାଲୁକେଶ୍ୱର ମାନସିକ ପୂରଣ କରିବେ। ତାଙ୍କଠି ମୋର ବହୁତ ଆଶା, ବହୁତ ଭରସା ବିଶ୍ୱାସ ରଖିଛି। ସେଇ ମୋର ମାତା ପିତା ଇଷ୍ଟ ଦେବତା, ମୋର ଭାଇ ବନ୍ଧୁ ରକ୍ଷା କର। ତାଙ୍କ ବିନୁ ମୋର ଆଉ କେହି ନାହାନ୍ତି। ତାକୁ ହିଁ ମୁଁ ଆଶା କରି ସର୍ବ ତାଙ୍କ ଉପରେ ଛାଡ଼ି ଦେଇଛି। ହେ ବାବା ବରାଳି ବାଲୁକେଶ୍ୱର, ତମ ପାଦ ତଳେ ସମର୍ପିତ।
ସମର୍ପିତ ତାର ବିଚାର ତୁମେ ଯାହା କରିବ। ସିଏ ଆଜି ପର୍ଯ୍ୟନ୍ତ ରଖି ଆସିଛି ଯେ ମୁଁ ରଖୁଛନ୍ତି ସିଏ ଏ ପର୍ଯ୍ୟନ୍ତ ନେଇଛି ତାଙ୍କ ଇଚ୍ଛା ସେ ଯାହା କରିବେ ତାଙ୍କ ପାଦ ତଳେ ସମର୍ପିତ ଦେବି ସେର ବଂଶ ରକ୍ଷା କରିବେ ଗାଦି ରଖିବେ। ମୁଁ ଏଇଆ ମାନସିକ କରିକି ଆଇଛି କିନ୍ତୁ ମୋ ଗାଦି ରହୁ ମୋ ବଂଶ ରକ୍ଷା କରନ୍ତୁ ଠାକୁର। ତେଣୁ ଏତିକି ଅଳି ପ୍ରାର୍ଥନା କରି ତାଙ୍କ ପାଖକୁ ଆସିଛି ତାକୁ ଡାକୁଛି ହେ ବାବା ଯାହା ତମର ଆଜି ଏଠିକି ଆସିକି ମୁଁ ବହୁତ ଖୁସି ମୁଁ ଖୁସି ମୋର କହିବାକୁ ଆଉ ନାହିଁ ଅଧିକ କିଛି ବହୁତ ଖୁସି ମୁଁ ଏଥିରେ ସମସ୍ତଙ୍କୁ ଦେଖିକି ମୋ ଏଥିରେ ବହୁତ ଖୁସି ମୁଁ ଆସିଲି ଦର୍ଶନ କଲି ସମସ୍ତଙ୍କୁ ଦେଖିଲି ମୁଁ ବହୁତ ଖୁସି ଏଠିକି ପୁଣି ବାବାକୁ ଡାକୁଛି ବାବା ତମ ମହିମା ପ୍ରକାଶ କର ବାନା ଉଡ଼େଇ ଦିଅ ଆଉ ଥରେ ଆମକୁ ଆଣ ଏଠିକି। ଆମେ ଭୁବନେଶ୍ୱର ବରମୁଣ୍ଡାରୁ ଆସିଛୁ। ମାନସିକ ତ କହିବିନି କିନ୍ତୁ ମାନସିକ କରିବାକୁ ଆସିଥିଲେ ଜାଣିନଥିଲେ ଏଠି ଠାକୁର ଥିଲେ ୟୁଟ୍ୟୁବରୁ ଦେଖିକି ଭାଇନାଙ୍କୁ ଫୋନ୍ କରିକି ବହୁତ ଭଲ ଲାଗୁଛି। ଦର୍ଶନ କରିସାରିଲେଣି? ହଁ ବହୁତ ଭଲସେ ଦର୍ଶନ ହେଲା ଭାଇ ଗଲେ। ଆଜ୍ଞା ଜମା ଆସିନି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମନସ୍କାମନା ପୂରଣ ହେଲେ ପୁଣି ଆସିବ ସବୁବେଳେ ଆସିବ। ଜୟ ବାବା ବାଲୁଙ୍କେଶ୍ୱର। ଜୟ ବାବା। କ'ଣ ଆପଣର ମାନସିକ? ମାନସିକ ଏଇ ପୁତ୍ର ସନ୍ତାନ ମାନସିକ ପାଇଁ ଯାହା 15-16 ବର୍ଷ ମୋର ବାହାଘର ହେଲାଣି ହେଲେ ସେ କିଛି ଭଗବାନ ମୋତେ ଦେଇନାହାନ୍ତି ଯେହେତୁ ମୁଁ ତାଙ୍କୁ କେବଳ ଆଶା କରିକି ଶୁଣିକି ଆସିଛି। ବହୁତ ମାନନ୍ତି। ଆଜ୍ଞା ବହୁତ ଟିକେ ନାହିଁ ଆଜ୍ଞା ଏଠିକି ଆସି ବହୁତ ଖୁସି ଲାଗୁଛି ଆଉ ମୋର ଆଶା ବିଶ୍ୱାସ ସବୁ ମଧ୍ୟ ଅଛି ମୁଁ ପାଇବି ବୋଲି। ଭଗବାନ ଆଶା କରନ୍ତି ତମ କୋଳରେ ପୁତ୍ର ସନ୍ତାନରେ ଦେଇଦିଅନ୍ତୁ। ଆଜ୍ଞା ଆଜ୍ଞା। କଟକରୁ ଆସିଛୁ ମନସ୍କାମନା ପୂର୍ଣ୍ଣ ନୁହେଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ତଥାପି ସେ କିଛି ଭକ୍ତମାନଙ୍କର କିଛି କିଛି ମନସ୍କାମନା ଥାଏ ତେଣୁ ମନସ୍କାମନା ତ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ପୂରଣ କରନ୍ତି ପୂରଣ କଲେ ଆମେ ସେଇ ଭଳିଆ ଥରେ ଆସିଥିଲୁ ଆଉ ଥରେ ଆସିଲୁ ପୁଣି ଟିକେ ଭଲ ଲାଗୁଛି ବୋଲି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛୁ ଆଉ ସେ ଠାକୁର ହିଁ ସବୁ ସଂସାରରେ ସେ ଜନ୍ମ ଦେଇଛନ୍ତି ସେ ବି କର୍ମ ଦେଇଛନ୍ତି ଆମ ମନ କଥା ବି ସେ ଜାଣୁଛନ୍ତି ତେଣୁ ଯେତେବେଳେ ଆମେ ସଂସାରରେ ଜନ୍ମ ହେଇଛେ ସମସ୍ତଙ୍କର ଆକାଂକ୍ଷା କିଛି ଅଛି ସେଇ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆସିଅଛୁ ଆଉ କ'ଣ ଆସିଛୁ ଠାକୁରଙ୍କୁ ବି ଦର୍ଶନ କରିବୁ ଆଉ ଆକାଂକ୍ଷାଟା ହିଁ କିଛି ନାହିଁ ମନ ପେଟ ଭିତରେ ଆକାଂକ୍ଷା ରଖିଲେ ବି ଚଳିବ କିନ୍ତୁ ମୋଟ ଉପରେ ଠାକୁରଙ୍କୁ ଦର୍ଶନ କରିବା ଲୋକ କେହି ଜାଣିପାରୁନାହାନ୍ତି କେଉଁଠି କେଉଁ ଠାକୁର ଅଛନ୍ତି। ଆଜ୍ଞା କେତେ ଖୁସି ଲାଗୁଛି ବହୁତ ଠାକୁରଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି ସରି ହଁ ଆଜି ସୋମବାର ସଂକ୍ରାନ୍ତି ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି ଆଜି ବି ବହୁତ ଭିଡ଼ ମନ୍ଦିର ଅଛନ୍ତି ଆଉ ରୋଗ ବି ଦୂରୀକରଣ ହେଲା ଭଳିଆ ମୋତେ ଜଣାପଡ଼ୁଛି କାରଣ ମୁଁ ଯେଉଁ ଅସୁସ୍ଥ ଲୋକ ଶ୍ୱାସ ରୋଗୀ ଏଠିକି ପହଞ୍ଚିଲା ବେଳେ ଅଧଘଣ୍ଟାଏ ବସିଲି ଏବଂ ବୁଲିଲା ବେଳକୁ ମୋତେ କିଛି ଲାଗୁନାହିଁ ତେଣୁ ବାବା ଭଲ କରିଦେଲେ ବୋଲି ମୋତେ ଜଣାପଡ଼ୁଛି ସେଇ ଈଶ୍ୱରଙ୍କ ଦ୍ୱାରା ମାନେ ମନଟା ରଖିଲେ ସବୁ ଠିକ୍ ବିଶ୍ୱାସ ମୂଳେ କରି ତର୍କେ ବହୁତ ଦୂର ଆସିଥିଲି ମୋ ପୁତୁରାଙ୍କର ମାନସିକ ଥିଲା ହାତ ଭାଙ୍ଗି ଯାଇଥିଲା ବାବାଙ୍କର ପରାଳେ ବାଲୁଙ୍ଗେଶ୍ୱରଙ୍କର ଆଜ୍ଞାରୁ ହାତ ଭଲ ହେଲା ସେଥିପାଇଁ ମୁଁ ମାନସିକ ପୂରଣ କରିବା ପାଇଁ ଆସିଛି। ଭଲ ହେଇଛି। ନା ମୁଁ ପ୍ରଥମ ଥର ଆସିଛି। ଭଲ ଲାଗୁଛି ଆଜ୍ଞା। ଓଡ଼ିଶାରୁ ଆସିଛୁ ବାଡ଼ୁଅରୁ ବି ଆସୁ ଠାକୁରଙ୍କୁ ବହୁତ ମାନୁ ଏଠି ବି ମାନସିକ କରିକିରି ପୁଅ ପାଇଛି 2ଟା ଝିଅରେ 108 ପାଣି ଢାଳି ପୁଅ ଆସିନାହାନ୍ତି ତ ଅଲଗା ବନ୍ଧୁମାନେ ସବୁ ଆସିଛନ୍ତି ଦେଖିନଥିଲେ ସେମାନେ ଦେଖିବା ପାଇଁକା ଆସିଛନ୍ତି। ହଁ ବାଡ଼ୁଅରୁ ବହୁତ ଥର ଆସିଛି ବାହା ହେଇକିରି ବି 8-10 ଥର ହେଇ ହଁ ହଁ ଆସୁଛି।